ହାଏ ସାଙ୍ଗମାନେ, ପୁରୁଣା ଛାଡ଼ି ନୂଆ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜାଣିଛନ୍ତି ତ, ମୁଁ ପଖାଳ ନ ଖାଇଲେ ମୋ ଦିନ ଆରମ୍ଭ ହୁଏନି। ପଖାଳ ପାଇଁ ଏଠି ମୁଁ ନେଇଛି ଆଜିର ପାଗ ଟମାଟୋ, ପାଣି। ବାଇଗଣ, ଛୋଟ ଆଳୁ, କଇଥ ଟିକେ ନେଇଛି। ଏଠି ମୁଁ କଞ୍ଚା ଲଙ୍କା ନ ନେଇକି ଲଙ୍କାଟାକୁ ମୁଁ ପୋଡ଼ିକି ନେଇଛି, ମାନେ ଶୁଖିଲା ଲଙ୍କାକୁ ପୋଡ଼ିକି ନେଇଛି। ବୋପାଲୋ, ଯେଉଁ ଶୀତ ପଡ଼ୁଛି, ପଖାଳ ବିଲକୁଲ ବି ମାନେ ପାଗଉନି ଆଉ ଖାଇବାକୁ ବି ମଜା ଲାଗୁନି। ଯାହା ହଉ, ଆଜି ଭଲ ହେଇଛି, କାରଣ ଟିକେ ପେଜ ଦେଇ ଦେଇଥିଲି ପଖାଳ ଟାଇମ୍ରେ। ଗୋଟେ କଥା ମନେ ପଡ଼ୁଛି, ମୋ ଆଈ ମୋତେ କୁହେ କି ଖରା ଟାଇମ୍ରେ ପଖାଳ ଖାଇକି ଯା, ଦେହ କଞ୍ଚା ରହିବ। ଆଈ ନାହିଁ, କିନ୍ତୁ ତାର ସେ କଥା ଗୁଡ଼ାକ ମନେ ଅଛି। ଆଉ ଖାଇସାରିକି ଏବେ ଆମେ ଚାଲିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଯାଉଛୁ ସବଙ୍ଗରେ, ଯେଉଁଟା ସବଙ୍ଗ ଯେଉଁମାନେ ଜାଣିଛୁ, ଟିକେ ରିଆକ୍ଟ କରିଦେବ। ଏଠି ପହଞ୍ଚିକି ମେଡ଼ିସିନ ନେଇ ଆସିଲୁ। ମେଡ଼ିସିନ ନେଇକି ଆସିଲା ପରେ ଏଇଠି ଗୋଟେ ଜିନିଷ ଦେଖିଲୁ, ଯେଉଁଟାକି ଏବେ ଆଉ ଦେଖିବାକୁ ପ୍ରାୟ ମିଳୁନି। ଠିକ୍ କହିଲେ, ଆମ ଏକ୍ସ ସିଏମ୍ଙ୍କ ଫଟୋ। ମେଡିସିନ ଟା କହିଲୁ, କୋଉଟା କେତେବେଳେ ଖିଆଯିବ? ଏଇଟା ଦିନରେ ଖିଆଯିବ ଅଖିଆ। ଏଇଟା ରାତିରେ ଅଖିଆ। ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ। ଏଇ ଦିଟା ଖାଇସାରିଲା ପରେ ଖାଇବୁ। ମୁଁ 2-4 ଦିନ ପରେ ଦେଖିବି ଖାଇଛୁ କି ନାହିଁ। ସେ ଭୁଲିଯିବ ବୋଲି ମୁଁ ତାକୁ ଆଉ ଥରେ ରିପିଟ୍ କରାଉଥିଲି। ହଉ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ କ'ଣ କହିବି, ରହିଲି, ବାଏ। ଆସିବି ନେକ୍ସଟ ପାର୍ଟରେ। ଟାଟା।